ଜାହାଜ ଭଳିଆ ଚାଲିଛି ମାନେ ଲାଗୁଛି ସମୁଦ୍ର। ଆଜି ଜଗନ୍ନାଥ ଦର୍ଶନ କରି ସମୁଦ୍ର କରୁଛି। ମୋ ଠାକୁର କହିଲେ କାହିଁକି ଗୋଟେ ମସ୍ତକ କରିବ ସମୁଦ୍ର ଦେଖେଇଦେଲେ ରୋଡ଼ରେ ଆଉ। ଜଗନ୍ନାଥ ପୁରା ମନ କଥା ବୁଝିପାରନ୍ତି। ଖାଲି ଦିଟା ଲାଇଟ୍ ଦେଖାହେଉଛି ଆଉ କିଛି ଦେଖାହେଉନି ଗାଡ଼ି। ଗାଡ଼ିରେ ଆଗରେ କିଏ ଆସୁଛି ପଛରେ କିଏ ଆସୁଛି ଆଉ ଗୋଟେ ମାନେ କିଛି ରୋଡ଼ ଗୋଟେ କିଛି ଦେଖାହେଉନି। ଖାଲି ଅନାଦିନରେ ଖାଲି ଗାଡ଼ି ନେବା କଥା। ଆଉ ଏମିତି ଗାଡ଼ି ଯିଏ ନେବ ଦେଖି ଦେଖିକି ଗାଡ଼ି ନେବ। କାରଣ ଟିକେଟାକୁ ଏପଟ ସେପଟ ହେଲେ ଗାଡ଼ି ହଇରାଣ। ପୁରା ସ୍ଲୋରେ ଗାଡ଼ି ନେବ। ବେଶୀ ଜୋରରେ ଏଠି ବର୍ଷାରେ ବି ଯାଇହେବନି। ଆସ୍ତେ ଆସ୍ତେ ପୁରା ଯିବ। ଏମିତି ନେବା କଥା ଗାଡ଼ି। এটা କେଉଁ ଜାଗା ହେଲା କେଜାଣି ମୋତେ ଉତ୍ତରା ହେଇକି ଦେଖ ପ୍ରବଳ ବର୍ଷା। এটা ଧଉଳି ହେଲା କି? ଧଉଳି ହେଲା। ହଁ ଆମେ ଉତ୍ତରା କ୍ରସ୍ କରି ଆମେ ଧଉଳି ହେଲାଣି। ପୁରା ଆସ୍ତେ ଆସ୍ତେ ଯିବ। ବାଟ ଗୁଡ଼ା ବହୁତ ଟିକେ ଡେଞ୍ଜର ଟର୍ଣ୍ଣିଂ। ବର୍ଷା ପାଖରେ ସବୁଠୁ ବେଷ୍ଟ ମିଳିଯିବ ଯେ ଆଗରେ ଯେଉଁ ଗାଡ଼ି ଯାଇଥିବ ତାକୁ ଭଲ କରିକି ଚଲେଇବ ଆସ୍ତେ। ଯେକୌଣସି ବି ଗାଡ଼ି ଆଗରେ ଯାଉଥିବ ଦେଖାଯାଉନି ପା। ଟିକେ ସାଇଡ୍ କର୍ଣ୍ଣର ରଖିକି ଯାଉ। ଭିଡ଼ିଓ ଫୋଟୋ ବୋଧେ ଭିଡ଼ିଓ ରଖ। ପଛରେ ଗୋଟେ ଧଳା ଲାଇଟ୍ ମାରୁଛି ନା ଧଳା ଲାଇଟ୍ ସକାଶେ କିଛି ଦେଖାଯାଉନି। ମିରରଟାକୁ ଡାଉନ୍ କରୁନ। ମିରରଟା ଡାଉନ୍ କରିଲେ କିଛି ନାହିଁ। ସେ ଲାଇଟ୍ ରିଫ୍ଲେକ୍ଟ କରୁଛି। ସେ ଲାଇଟ୍ ତ ପୁରା ଦୁନିଆ ଲାଇଟ୍ କରିଦଉଛି। ତାକୁ ଛାଡ଼ିଦିଅ ବାବୁ। ତାକୁ ଛାଡ଼ିଦିଅ ସାଇଡ୍ ଦେଇଦିଅ। ବାଜେ ଲୋକ। ଗୋଟେ ଫଣ୍ଡା ହଉଛି ଯିଏ ମାଡ଼ିକି ଯିବାକୁ ଚାହିଁବ ତାକୁ ଛାଡ଼ିଦବ। ଯିଏ ଆସିବ ଜୋରରେ ବିକଳିଆରେ ଆସିବ ଲାଇଟ୍ ମାରିବ ହର୍ନ ମାରିବ ତାକୁ ତମ ବାହା ଇଣ୍ଡିକେଟର ମାରିଦବ ବାପା ତୁ ଯା। ଆମର ଦରକାର ନାହିଁ ତୋ ସାଙ୍ଗେ ଘୁଡ଼ିଆ ଘୁଡ଼ିଆ ହେବା ତୋ ସାଙ୍ଗେ ଯିବା। ଆମେ ଏଇପଟେ ବାହାରକୁ ଯିବା।